ନମସ୍କାର। ଆରେ ତମେ ପଠେଇଲନି ପଇସା ଟା, ମୁଁ ସେ ଏଲ ଡିଏଲ ସବୁ ମାଗୁଛନ୍ତି, ମୁଁ କଣ କରିବି? ତମେ କିଛି ବୁଝିପାରିଲନି। ତମେ 4ଟା ଆପ୍ଲିକେସନ ରୁ ସେଇଥିପାଇଁ 2ଟା ଗଲା, ଆଉ 2ଟା ପୁଣି ଅଛି, ପୁଣି କରିବି ନା ନାହିଁ ପୁଣି? ମୁଁ ଟିକେ ଦେହ ଟା ଟିକେ ଭଲ ନାହିଁ, ଇଆଡେ ଟିକେ ମୋ ଦେହ ଠେଇଁ କଣ? ତମେ ତ ଫୋନ ପେ ରେ ପଇସା ପଠେଇଦବ, ଦେହ ଠେଇଁ କଣ ଅଛି? ଆଉ ଦିଟା ତମେ ଆସିବା ତ ଦରକାର ନାହିଁ। ତମେ ଫୋନ ପେ ରେ ଦଉନ, ମୁଁ ମ୍ୟାଡାମକୁ ଉଠେଇକି ଦେଇଦେବି। ମ୍ୟାଡାମ କୁ ଡିଏଲଓ ନେବେ, ଏଲଓ ଦି ଜଣ, ଦିଟା ଏଲଓ ତମ କାମ କଲେ ସିଏ ନେବେ। ତମେ କଣ ବସିଛ? ଆହୁରି 2ଟା ଆପ୍ଲିକେସନ ତମର ରହିଲାଣି, ତମେ କଣ ବସିଛ? ମୁଁ କିଛି ବୁଝିପାରୁନି। କାଲି ଗଲେ ଅଫିସରେ ମତେ ମ୍ୟାଡାମ ପଚାରିବେ, ସେଇ ସାର୍ ଦି ଜଣ ପଚାରିବେ। ତମେ ନିଜେ ଯାଇଥିଲ ଉପରକୁ ବ୍ରହ୍ମା ସାରଙ୍କ ପାଖକୁ ଆଉ ମିଶ୍ର ସାରଙ୍କ ପାଖକୁ, ତମେ ଯାଇନଥିଲ? ଆଜ୍ଞା। ଆଉ ତାହେଲେ ଆଉ ଚାରିଟା ସିଏ ଯୋଡେର ପଇସା ପାଇନାହାନ୍ତି, ସେ ଆଉ 2ଟା ପୁଣି କରିବେ ବୋଲି ମତେ ସବୁଦିନ ଫୋନ କରୁଛନ୍ତି, କହୁଛନ୍ତି କାଲି ଅଫିସ ଗଲେ ମ୍ୟାଡାମ ମୋ ଜୀବନ ଖାଇବେ। ମୁଁ କଣ କରିବି? ଆଉ ମୁଁ କହିଲି 4ଟା କରିଦେଇଛନ୍ତି, କେତେ କଣ ତମେ ନେଇଥାନ୍ତେ ତମେ ତ? ମୋ ତମେ ମତେ ହଇରାଣ ରେ ପକେଇଲ। ମୁଁ ବଡ ଭୁଲ କଲି ତମ କାମଟା କରିକି। ମୁଁ କହିଲି ଏ ଲୋକଟା ମୋର ଚିହ୍ନା ଲୋକ, ଆକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ପୁଣି ତମକୁ ଫୋନ କରି ପୁଣି କହିଲି, ତମେ କହିଲ ମୋ ଦେହ ଭଲ ନାହିଁ। ମୁଁ କହିଲି ତାଙ୍କ ଦେହ ଭଲ ନାହିଁ, ସେ ଆସିପାରିବେନି। ତମକୁ ପୁଣି ଡକେଇକି ସେଦିନ ସାର୍ ମାନଙ୍କ ପାଖକୁ ତୁମେ ନିଜେ ଗଲ। ସିଏ ଆଉ କାହା କାମ କରିଲେନି, ମୋ କାମ ବୋଲିକି ସେ ଆମକୁ କହିକି ସାରଙ୍କୁ କରେଇଲି, କରେଇକି ତମର ଫାଇଲ କୋଉଠି ପଡିଥିଲା ମୁଁ ତାକୁ ଗୋଟେଇ ଗାଟେଇ କରିକି ତମ ଫାଇଲ ଗୋଟେଇକି ତାଙ୍କୁ ନେଇ ଦେଇକି ସବୁ କାମ କରିକି ତୁମର ଛାଡିଲି, ଯୋଡାଏ ପଇସା ଛାଡିଲି। ତମେ 2ଟାର ପଇସା ଦେଇଦେଲେ ଆଉ 2ଟା ମୁଁ କରିଦିଅନ୍ତିନି? ହଁ, ମତେ ତ 2ଟା ପାଇକି ଦେଇନ, ତୁମେ ଆଉ 2ଟା ପୁଣି ପୁଣି କଣ ଏକାଥରେ ଛାଡିଦେଲନି ବୋଲି କହୁଛ। ଏ ରଖ ତମେ ଫୋନ, ମତେ ହଇରାଣ କରୁଛ। ମୁଁ ଏଇଲେ କଣ କରିବି? ମତେ ବଡ ଟେନସନ ଲାଗିଲାଣି। ଚାରିଟାକୁ ସେ କେତେ ମୋ କଣ ଉପରେ ହସୁଛନ୍ତି ନା, ମୋ ଉପରେ ହସୁଛନ୍ତି ନା କଣ? ତମର କଥା ଠିକ ନାହିଁ, ତମ ଯୋଡାଏ ପଇସା ଦିଆଯାଇଛି ଯାଇନି, ତମେ ପୁଣି କଣ କହିଲଣି ଆସିକି କରିବେ ନା? ସେ ପାଗଳ ହେଲା ତୁମେ କରିବେ ବୋଲି। ତୁମେ 4ଟା ଯାକ ଯୋଡାଏ କହିଛି ପଇସା ଦେଇନି, ପୁଣି କହିବି ଆହୁରି ମ୍ୟାଡାମ ଆହୁରି କରନ୍ତୁ, ସାର୍ କରନ୍ତୁ। ମୁଁ କହିଲି 4ଟା କରିଦେଇଥିଲେ କେତେ କଣ ଟିକେ ମତେ ଟିକେ କମ କରି କୁହନ୍ତୁ, ଅଧିକା ଟିକେ ହେଇଯାଉଛି ତ। କଣ ତୁମର ବିଲକୁଲ ପାଇବାର ଯୋଗ୍ୟ ହଉନଥିଲା, ସବୁ କାଟି ଦେଇଥାନ୍ତେ, ରିଜେକ୍ଟ କରିଥାନ୍ତେ। ଅଧିକା କଣ ହଉଛି ତମେ ବୁଝିପାରୁନି। ସବୁଆଡେ ସମସ୍ତେ 10% 20% ଦଉଛନ୍ତି, ମୁଁ ତ ତମକୁ କମ କହିଛି, ତମେ ପୁଣି କଣ କହୁଛ? କମ ଆଉ କଣ? ଆଉ 8,000 ଲେଖାଏଁ ନେଲେ ଦିଅ, 10,000 ନହେଲେ 8,000, 8 8 16,000 ଟଙ୍କା ଦେଲେ ତ ମୁଁ ତାଙ୍କ କାମ ତୁଟେଇ ଦିଅନ୍ତି ନା। 3ଟା ଅଫିସର ନେବେ, ମୁଁ ହେଲେ କଣ କରିବି? ତମେ ନିଜେ କହିଲ। ସେ ଜଣକା 5,000 ଲେଖାଏଁ ମାଗୁଛନ୍ତି ମତେ, ମୁଁ କୋଉଠୁ ଆଣିବି? 5 5 16,000 ଟଙ୍କା ଦେଲେ 3 ଜଣଙ୍କୁ 5 5 ହଜାର ଦେଇକି ମୁଁ 1,000 ଟଙ୍କା ରଖିବି। ତମେ ବୁଝିପାରୁନ? 96,000 ଗଲା, ତୁମେ 80,000 ରଖିକି 16,000 ଟଙ୍କା ଦେଇ ଦଉନ। ଆଉ ମୁଁ କମ ମୁଁ କିଛି କରିପାରିବିନି, ତମେ ତମର ଯାହା କରୁଛ କର।